ମା ରାମଚଣ୍ଡୀ ମନ୍ଦିର ଇବ୍ ନଦୀ କୂଳରେ ଥିବା ଗୋଟିଏ ଛୋଟିଆ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। କୁହାଯାଏ ଯେ ଏହି ମନ୍ଦିର ରାମାୟଣ ସହିତ ଜଡ଼ିତ। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସରେ ଆସିଥିଲେ, ସେତେବେଳେ ଏହି ମନ୍ଦିରରେ ଲକ୍ଷ୍ମଣ ବିଶ୍ରାମ କରିଥିଲେ। ସେହି ଦିନଠାରୁ ଏହି ମନ୍ଦିର ଅନେକ ପ୍ରସିଦ୍ଧି ଲାଭ କରିଛି, ଆଉ ପ୍ରତ୍ୟେକ ଦିନ ଅନେକ ଲୋକ ମାଙ୍କୁ ପୂଜା କରିବା ପାଇଁ ଆସନ୍ତି। ଏଇଟା ଯୋଉ ବସିଛି ଏଇଟା କିଏ ଜାଣିଛ? ଏଇଟା ହଉଛି ଚୁର। ଏ ଜଷ୍ଟ ଭୋଗ ଛଡେଇକି ନା ଆଣିକି ଆଉ ଖାଉଛି। ସବୁ ମନ୍ଦିର ପରି ଏଠି ବି ମାଙ୍କଡ ମାନଙ୍କର ରାଜ ଚାଲିଛି। ତ ମାଙ୍କଡ ମାନଙ୍କ ପାଖରୁ ଟିକେ ଦୂରରେ ଥିବେ। ସେମାନେ ବେଶୀ ଟାର୍ଗେଟ କରନ୍ତି ଯେ କିଏ କୋଉ ପଲିଥିନ ଧରିଛି, କି କୁରକୁରି ବିସ୍କିଟ ଚିପ୍ସ ଏଇ ସବୁ ଜିନିଷ ଧରିଛି। ତ ତାଙ୍କୁ ସେମାନେ ଟାର୍ଗେଟ ରଖିଥାନ୍ତି। ମୋ ସାଙ୍ଗରେ ଦି ଜଣ ଭାଇ ଅଛନ୍ତି, ଏମାନେ ହଉଛନ୍ତି ଝାରସୁଗୁଡାର। କଣ ନା ଭାଇ ତମର? ଫ୍ୟାନ ର ଅବସ୍ଥା କି ହେଇଛି ଦେଖ, ପୁରା ବନ୍ୟାରେ ଗୋଟେ ପୁରା ପାଣି ହେଇଯାଇଥିଲା। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଝାରସୁଗୁଡାର ଆଉ ଏକ ସୁନ୍ଦର ନୂଆ ଭିଡିଓରେ। ତ ଆଜି ଆମେ ଯିବା ଝାରସୁଗୁଡାର ଗୋଟେ ସୁନ୍ଦର ମନ୍ଦିର, ଯାହାର ନାଁ ହଉଛି ମା ରାମଚଣ୍ଡୀ ମନ୍ଦିର। ତ ଆଜିର ଭିଡିଓରେ ଆମେ ଏକ୍ସପ୍ଲୋର କରିବା ମା ରାମଚଣ୍ଡୀ ମନ୍ଦିର। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ଲିଫ୍ଟ ନେଇକି ଯିବି, ଦେଖିବି ଆଜି ମତେ ଲୋକମାନେ ଲିଫ୍ଟ ଦଉଛନ୍ତି କି ନାହିଁ। ନୂଆ ଲୋକକୁ ଦେଖି ଲୋକମାନେ ଲିଫ୍ଟ ଦଉଛନ୍ତି କି ନାହିଁ। ତ ଆଜିର ଭିଡିଓରେ ଆମେ ଦେଖିବା ଲୋକମାନେ କଣ ଭାବୁଛନ୍ତି ଆଉ ମତେ ଲିଫ୍ଟ ଦଉଛନ୍ତି କି ନାହିଁ। ତ ଦେଖିବା, ଚାଲନ୍ତୁ ଯିବା। ତ ଫାଇନାଲି ମତେ ଭାଇ ମାନେ ଲିଫ୍ଟ ଦେଇଛନ୍। ଭାଇ ମାନେ ତାଙ୍କର କାମକୁ ଯାଉଛନ୍ ନା କଣ ଭାଇ? ତ ତାଙ୍କ ସାଙ୍ଗରେ ମୁଁ ଲିଫ୍ଟ ନେଇକି ଯାଉଛି। ବଢିଆ ଭିଉ କିନ୍ତୁ ବଢିଆ ଅଛି ରାସ୍ତାର। ଏଠି ସାମ୍ନାରେ ଅଛି ମା ରାମଚଣ୍ଡୀ ମନ୍ଦିରର ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ଭାବରେ ଏଣ୍ଟ୍ରି ଗେଟ୍ କୁ ବନେଇଛନ୍। ଏମିତି କିଛି ଭ୍ୟୁ ରହିଛି ଏଣ୍ଟ୍ରି ଗେଟ୍ ର। ଆଉ ଏଣ୍ଟ୍ରି ଗେଟ୍ ର ଜଷ୍ଟ ସାଇଡ୍ ରେ ଇବ୍ ନଦୀରେ ଯୋଉ ଭ୍ୟୁ ଦେଖାଯାଉଛି, ମାନେ ମୁଣ୍ଡ ଖରାପ, ବହୁତ ସୁନ୍ଦର ଭ୍ୟୁ। ଆଉ ଏଠି ମାଙ୍କଡ ମାନେ ଅଛନ୍ତି, ମୋବାଇଲ କୁ ଟିକେ ସାବଧାନରେ ରଖିବେ, ନହେଲେ ହାତରୁ ମାଙ୍କଡ ମାନେ ମୋବାଇଲ କୁ ବି ଛଡେଇ ନେଇଯିବେ। ମା ରାମଚଣ୍ଡୀ ମନ୍ଦିର ବ୍ରଜରାଜ ନଗରରୁ ପ୍ରାୟ 4 କିଲୋମିଟର, ଆଉ ଝାରସୁଗୁଡା ରେଲୱେ ଷ୍ଟେସନରୁ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ଯିବା। ଏତକି ମାଙ୍କଡ ଆସୁଛ ନା କି ରାଲି ଫାଲିରେ ଆସୁଛ ନାଇଁ କି? ନା ଆମକୁ ଆଟାକ୍ କରତେ ଆସୁଛ କିଏ? ହଁ, ୟୁଟ୍ୟୁବ ରେ ଚ୍ୟାନେଲ ଅଛି, ଛୋଟିଆ ଚ୍ୟାନେଲ ଟା ମୋର। ଏତିକି ଟିକେ ଛୋଟିଆ ଚ୍ୟାନେଲ ଟା। ମୋ ସାଙ୍ଗରେ ଦି ଜଣ ଭାଇ ଅଛନ୍ତି, ଏମାନେ ହଉଛନ୍ତି ଝାରସୁଗୁଡାର। କଣ ନା ଭାଇ ତମର? ସୁବାସ ମାଝୀ। ପୁଷ୍ପା, ପୁଷ୍ପା ନାମ ମେରା, ପୁଷ୍ପା। ଏମିତି କିଛି ଭ୍ୟୁ ରହିଛି ମା ରାମଚଣ୍ଡୀ ମନ୍ଦିରର। ଆଉ ରାଇଟ ସାଇଡ ରେ ଗୋଟେ ଛୋଟ ପାର୍କ ବନେଇ ଦେଇଛନ୍, ସେଠି ପିଲାମାନେ କିଛି ଖେଳୁଛନ୍। ବଢିଆ ଲାଗୁଛି ଜାଗା ଟା କିନ୍ତୁ। ସିଡିରେ ତଳକୁ ଓହ୍ଲେଇ ଆସିଲା ପରେ ଏଠି ଗୋଟେ ବଢିଆ ସୁନ୍ଦର ଜାଗା ଅଛି, ଏଠି ଲୋକମାନେ ବସିଛନ୍ତି। ଆଉ ତା ସାଇଡ ରେ ଗୋଟେ ଅଛି ମା ରାମଚଣ୍ଡୀଙ୍କର ବଢିଆ ଗୋଟେ ଭ୍ୟୁ ପଏଣ୍ଟ ବନା ହେଇଛି। ଏଇଟା ଯୋଉ ବସିଛି ଏଇଟା କିଏ ଜାଣିଛ? ଏଇଟା ହଉଛି ଚୁର। ଏ ଜଷ୍ଟ ଭୋଗ ଛଡେଇକି ନା ଆଣିକି ଆଉ ଖାଉଛି ଗଧିଆ। ଫଟାଫଟ ଛଡେଇ ନେଇ ଆସିଲା, ଆସିକି ଯୋଉ ପଲିଥିନ ଛିଡେଇକି ଖାଇତେ ଲାଗିଗଲା। ଆଉ ରିଏକ୍ସନ ଦେଖ ଚୁର। ସବୁ ମନ୍ଦିର ପରି ଏଠି ବି ମାଙ୍କଡ ମାନଙ୍କର ରାଜ ଚାଲିଛି। ତ ମାଙ୍କଡ ମାନଙ୍କ ପାଖରୁ ଟିକେ ଦୂରରେ ଥିବେ। ସେମାନେ ବେଶୀ ଟାର୍ଗେଟ କରନ୍ତି ଯେ କିଏ କୋଉ ପଲିଥିନ ଧରିଛି, କି କୁରକୁରି ବିସ୍କିଟ ଚିପ୍ସ ଏଇ ସବୁ ଜିନିଷ ଧରିଛି। ତ ତାଙ୍କୁ ସେମାନେ ଟାର୍ଗେଟ ରଖିଥାନ୍ତି। ଆଉ ଏଇଠି ବ୍ରଜରାଜନଗର ମ୍ୟୁନିସିପାଲିଟି ଲୋକମାନଙ୍କ ପାଇଁ ବଢିଆ ମାର୍କେଟ କମ୍ପ୍ଲେକ୍ସ ବନେଇ ଦେଇଛି। ଏଠି କିଛି ପୂଜା ଦୋକାନ ଅଛି ସବୁ, ଯୋଉଥିରେ ଆପଣ ଭୋଗ ଫୋଗ ନେଇକି ମନ୍ଦିର ଭିତରକୁ ଯାଇପାରିବେ। ତଳକୁ ଯିବା ପାଇଁ ଆଉ ଗୋଟେ ସିଡି ବନା ହେଇଛି, ଏଇ ସିଡି ଦେଇକି ଆପଣ ତଳକୁ ଯାଇପାରିବେ। ଏମିତି କିଛି କଂକ୍ରିଟ ର ସିଡି କରିଦିଆଯାଇଛି। ଆଉ ସେଠି ଅଛନ୍ତି ଜଣେ ମଉସା। ମଉସା ପ୍ରତ୍ୟେକ ଦିନ ମନ୍ଦିରର ସଫେଇ କରନ୍ତି। ଏଇଠି କଂକ୍ରିଟ ସିଡି ସରି ଯାଉଛି, ଆଉ ତଳକୁ ଯିବା ପାଇଁ ଗୋଟେ ଲୁହା ସିଡି ବନେଇ ଦେଇଛନ୍ତି। ସେଇ ସିଡି ମାଧ୍ୟମରେ ଆମକୁ ତଳକୁ ଯିବା ପାଇଁ ପଡିବ। ସିଡିରେ ଯେତେବେଳେ ଆପଣ ମାନେ ତଳକୁ ଓହ୍ଲେଇବେ, ସେତେବେଳେ ଇବ୍ ନଦୀର ବହୁତ ସୁନ୍ଦର ଭ୍ୟୁ ଆପଣ ମାନେ ଦେଖିବାକୁ ପାଇବେ। ବର୍ଷା ଦିନରେ ଯେତେବେଳେ ଇବ୍ ନଦୀରେ ଅଧିକ ପାଣି ଆସେ, ତ ସେତେବେଳେ ମନ୍ଦିର ପୁରା ବୁଡି ଯାଇଥାଏ ପାଣିରେ। ତ ଏଇନା ବର୍ଷା ଛାଡି ଯାଇଛି, ସେଥିପାଇଁ ମନ୍ଦିର ଖୋଲା ଅଛି। ସେଇଠି ପର୍ଯ୍ୟନ୍ତ ଯାଇଥିଲା ପାଣି, ପୁରା ବୁଡି ଯାଇଥିଲା ନା ପାଣି। ଏ ଫ୍ୟାନ ର ଅବସ୍ଥା କି ହେଇଛି ଦେଖ, ପୁରା ବନ୍ୟାରେ ଗୋଟେ ପୁରା ପାଣି ହେଇଯାଇଥିଲା। ଏଇଟା ହଉଛି ଇବ୍ ନଦୀ, ପୁରା ନଦୀ କୂଳରେ ଅଛି, ସେଥିପାଇଁ
ବେଶୀ ବନ୍ୟା ପାଣି ଆସିଲେ ମନ୍ଦିର ପୁରା ବୁଡ଼ିଯାଏ। ମା ରାମଚଣ୍ଡୀ ମନ୍ଦିର ଇବ୍ ନଦୀ କୂଳରେ ଥିବା ଗୋଟିଏ ଛୋଟିଆ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। କୁହାଯାଏ ଯେ ଏହି ମନ୍ଦିର ରାମାୟଣ ସହିତ ଜଡ଼ିତ। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସରେ ଆସିଥିଲେ ସେତେବେଳେ ଏହି ମନ୍ଦିରରେ ଲକ୍ଷ୍ମଣ ବିଶ୍ରାମ କରିଥିଲେ। ସେହି ଦିନଠାରୁ ଏହି ମନ୍ଦିର ଅନେକ ପ୍ରସିଦ୍ଧି ଲାଭ କରିଛି ଆଉ ପ୍ରତ୍ୟେକ ଦିନ ଅନେକ ଲୋକ ମାଙ୍କୁ ପୂଜା କରିବା ପାଇଁ ଆସନ୍ତି। पूरा सीधा सीढ़ी अच्छी सीढ़ी पूरा उठी उठी जाऊे पैसा सीढ़ीटे देखुच पूरा स्ट्रेट पूरा सीधा बना है भाई उठा मोर हालत खराब हो गला भाई। चलो एबे उठिक ऊपर को जीवा एटे भाई माने छिड़ा हैचन। हेलो एक्चुअली रे मंदिर तोड़कू जीवाई दुई पटे सीढ़ी अच्छी गोटे पटू आपण ओह्लैबे आ गोटे पटू उठी आसबे। मांकड़ भाई माने पूरा एठे हीरो जुआड़े जीव मांकड़ भाई मान को देखियो आ पूरा हीरो भलिया बसी थे चश्मा खाली तांको पाखरे नहीं ना चश्मा लगे बसी जाइथांते। मु टिके यूट्यूब रे ब्लॉग फ्लॉग करे आ तुम कि प्लांट रे जॉब करो ना कि भल भल आमर भी तो सेमती छोटिया मोटिया काम आज टे मन है को बुलबार लगे से पलि आइले मुझे बुली आसवा देखा केमती तो भल लगला मंदिर। ठीक अच्छे चलतु एबे जीवा समय पुणी देखा आपण मान सहित आउ एक नुआ सुंदर वीडियो।